କୋଉଠି ବେ ସାଡେ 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 ଲାଗିବ କୋଉଠି ସେଠି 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 କଣ ବେ ସେଇଟା କଣଟା ଆମର ଏଇ ଖରା ଦିନିଆ ଧାନ ଫସଲ ହେଇଛି କାଳେ ଆମ ଧାନ ବିଲରେ ଷଣ୍ଢ ଫଣ୍ଡ କଣ ପଡ଼ିଥିବେ ରାତିରେ ଆମେ ଦେଖିବୁ ବୋଲି ଗୋଟେ ତଡ଼ାଟେ ନେଇ ଟର୍ଚ୍ଚ ନେଇ ମୁଁ ମୋ ଭାଇ ଆମର ଗୋଟେ ଛୋଟ ପୁତୁରା ଆମେ 3 ଜଣ ଯାଇଥିଲୁ ବିଲକୁ ଭାଇ ସେଠି କଣ ଗୋଟେ ଏମିତି ଗୋଟେ ଜୀବ ଦେଖିଲୁ ମାନେ ମୁଣ୍ଡ ତ ନାହିଁ କି କଣ ତଳୁକୁ ଉପରୁ ଆଡ଼େ ଗୋଡ଼ କି କଣ ସେଇଟା ଏମିତି ଉଚ୍ଚାରେ ଅନ୍ଧାରେ ତ ବେଶୀ କିଛି ଦେଖାଯାଉନଥିଲା ଡେଇଁ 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 ଡେଇଁକିରି ଦୌଡ଼ିକି ଗଲା ହାରି କଣ ସେଇଟା ଆପଣ ଦେଖନ୍ତୁ କମେଣ୍ଟରେ ନିହାତି ଜଣେଇବେ କଣ ସେଇଟା ଆଉ ଭିଡ଼ିଓଟି ଦେଖନ୍ତୁ ଚାରିଆଡ଼େ ପକା ଏପଟେ ପକା ଆଗକୁ ପକଉନୁ ସେ ଧଳା ଲାଇଟ୍ଟା ଲଗେଇଦେବା ନା କ'ଣ କହୁଛ କୋଉଟା ଷଣ୍ଢ ଥିବେ କି କ'ଣ ହେଇଥିବେ ଧାନଟା ଚାଲ ଦେଖ ଏପଟେ ପକା ଏପଟେ ପକା ଏପଟେ ପକା ଏପଟେ ପକା ଏଇଟା ଲଗେଇଦବା ଏଇଟା କ'ଣ ବେ ଏଇଟା ଏଇ ଲାଇଟଟା ଲଗେଇଦବା ଏଇଟା ଲଗେଇଦେବା ଏଇଟା ଲଗେଇଦେବା ପାଣି ପାଇଁ ମଟର ପାଇଁ ଇଏ ହୁଏ ଏଠି ପକା ଲାଇଟ୍ ଲଗେଇଦେ କାମ କରେ ଏଇଠି ତାରଟା ଜଳୁ ରାତି କିଛି ଦେଖିପାରୁଥିବେ ଧାନ ପାଚିବା ଉପରେ ହେଲାଣି ମଟର ଲାଇଟ୍ କ'ଣ କି ଏଠି ମାରେ ପୁରା ମାନେ ବାଡ଼ ଫାଡ଼ କି ଯେ ଷଣ୍ଢ ବାଡ଼ିଆକୁ ଗୋଟେ ଭିତରେ ପଶିକି ଖାଉଛି ଯାହା ଘଟଣା ଘଟିବ ନିଜେ ଦେଖିବେ ଲାଇଟ୍ଟା ଲଗେଇଦେବା ତାପରେ ଯିବା କହିବି କ'ଣ ହବ ଆପଣ ନିଜେ ଆଖିରେ ଦେଖନ୍ତୁ ତାପରେ ଜାଣିବେ ମାରେ ମାରେ ବଡ଼ କରେ ବଡ଼ କରୁନୁ ଲାଇଟ୍ ପକଉନୁ ଲାଇଟ୍ चलो हाय हे चले चल चल अबे हे कहूँ ना कहीं जा षंड फंड थे चलो हाय चलो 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 धान सब कौन है धान पाचिलानी ना बुझु ना नहीं धान पाचिलानी गोटे खाऊला कोठी हां से देखिया जे जाल कोना कर देछि बोते जाल कोना न पानी फानी पिउथरा मते जा लागुछ देखिला कि बढ़िया कोड़े गले सब देखि सेठी गोटे साडे से गलानी चलो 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 आखी रो किन जोड़ जुक दिन हे चलो हे जाओ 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 हे चलो दुनिया संढ ओले ए जीवन दल चल कोन हे चलो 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 ये छुआटा कार वेरी छोटा बा छोटे चलो चलो ये ठिया रह से जान तोरी चलो जा जा आ आ आ आ बोला ना मां चलो हे हे चलो एठी फोन रे आसी कि पानी फानी कोन हे कि कोठा जाल चिर जेतला जाको चेक करिया भितरे चलो एम तो चारियाड़ी चेक करकु रिटर्न करूछु हम सान से जो पुतरा हबो से कहला सिटु कोनटे जाउची कोनटे जाउची कुन्नी में छुटी कैमरा ना भलो से देखा जाउनी किंतु आखिर तो जहाले भी क्लियर टिके टिके देखाउ जे अंधार राती किंतु टिके टिके देखाउ देखंतु एठी ना सेटा बाहरिबो टेंडिंग दौड़िबो कोन के जनी सेटा देखिले कहिला त हमर हम जीवनु कोडे कोन गोखिया डाणी मु तो जानि पानी टाइट की जाई पांटा लाइन नहीं बोते बंद हे जी कोन बेटी गेंडा साडे जी भूत कोठी अछि अरे रहो आउ ना हंडी कोडे दूर रे देखा जान तो ऐसे पड़े से बंधरे बिलुआ के जब बोन देखु ना से पड़े सही हे साडे भी गाई गलोनी रो एपटे आसो भाई षंढ ना सब तो पड़े हाँ ये चारियाडे लाइट मारदे जी ना कौन आइला ସେଇଟା କ'ଣ ସେଠି କ'ଣ କି ଷଣ୍ଢ ଗୁଡା ଷଣ୍ଢ ଏ ନାହିଁ ତ ଏପଟେ କିଛି ନା ନା ଠିକ ସେଠି ଗୋଟେ ଚାଲିଛି କୋଉଠି ବେ ସାଡେ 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 ଲାଇଟ୍ କୋଉଠି ସେଠି ସେଠି କୋଉଠି ସେଠି ସେଠି ଏଇଠି କୋଣଟା ର ର ର ର ଭାଇ କ'ଣ ବେ ସେଇଟା କୋଣଟା अब एमती चलछ कोन कोणटा गोगेरानी अरे सेटा गोखिलांटा पागुजिया ना कोन ना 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 पागुजिया ना रोड के ना ना अच्छा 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 अरे मो कथा सुन रो बेसी पागुजिया ना बेसी पागुजिया ना हां कोन होला
କଣ ବେ କଣ ଆମ୍ବ ଫାମ୍ବ? କୋଉଠି ବେ ସେଟା ଆରେ ହେ ସେଇଠି ପରା ଛାଡ଼ିକି ଭାଇ ଏ କଣ ଏମିତି କଣ ଯାଉଛି ଏଟା କଣଟା ଆରେ କଣ ଭାଇ ଏତେ ଦେଖା ପାଖ- ଏବେ ଜୋରେ ଗଲା ହାରି ଆରେ ହେ ଏ ଭାଇ ଦୌଡ଼ ଚାଲ ବେ ଏ ତ ଭାଇ ଚାଲ ସେଟା କଣ ବେ ମା ଆମର ସେ ଏତେ ଜୋରେ କଣ ଯାଉଛି ପଳେଇଲା ପଳେଇଆ ନା କଣ ର ପଛ କ୍ୟାମେରା ଚାଲ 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 ବେ ଚାଲ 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 ବେଶୀ କମ୍ପ ବିଶ୍ୱାସ କରିବନି ଅଚାନକ ଲାଇନ ବି ସେଇ ସମୟରେ କଟିଗଲା କି ଲାଇନ କି କାଟିଦେଲା ବୁଝିପାରୁନୁ ଆମେ ଏକାଥରେ ଦୌଡ଼ିଛୁ ତ ପୁଣି ଆଉଥରେ ଲାଇନ ଆସିଲା ମାନେ ଆମ ମୁଣ୍ଡ ଫୁଣ୍ଡ କିଛି କାମ କଲାନି ଆମେ ଦୌଡ଼ିକି ଆସିକି ଘରେ ନିଶ୍ୱାସ ନେଇକି କଣ ମୁଁ ଆଉ କଣ କହିବି ମୁଁ ନିଜେ ବୁଝିପାରୁନି ଦୌଡ଼ିଛୁ ତ ଏକାଥରେ କିଛି ନୁହଁ ସେ ସେ ମୋଟର ବୁଡି ଯାଇଛି ନେଲୁ ଭାଇ ଘରେ କଣ ଜଣେଇବୁ ଜଣେଇବୁ ମାନେ ବକା ଶୁଣିବୁ କାହିଁକି ନା ଛାଡ ଯାହା ଯେତିକି ତ ବକା ହଉଛି ଛାଡ ସେ ଅଲଗା କଥା କିନ୍ତୁ ଏଇ କଥା କହିବୁ ନା ଛାଡ ପିଲର ତ ଫସଲ ହେଇଛି ରାତିରେ ବି ଆସି ହବନି ଆରେ ଷଣ୍ଢ ଗୋଟେ କାମ ବଡ଼ିଆଟା କର ଭାଇ ଏକାଥରେ ପଳେଇବା ହେଲା ମୋ ସାଙ୍ଗେ ମୁଁ ଦୌଡୁଛି ତମ ଧଇଁ ସଇଁ ହେଇକି ଆମେ ଦୌଡ଼ିଛୁ ମାନେ ଟୋଟାଲ କିଛି ଶୁଣାଶୁଣି ଆମେ ଦୌଡ଼ିଛୁ ପୁରା ଗୋଟେ ମୁହାଁ ହେଇକି ଆମ ସୋମ 3 ଜଣ ଯାକ ଆମେ ଦୌଡ଼ିଛୁ ଆସିକି ଦୁଆର ମୁହଁରେ ବସିକି ଧଇଁ ସଇଁ ହେଇକି ଥରେ ସେ ମୁଁ କହିଲି ତୁ ଯା ଶୋଇପଡ଼େ ସକାଳ ହେଲେ କଥାବାର୍ତ୍ତା